କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ସାନଢଙ୍ଗା ବନ୍ତଳା ତଳକୁସୁମା ପଞ୍ଚାୟତର ମିଳିତ ଆନୁକୂଲ୍ୟରେ ଚିତ୍ରୋତ୍ପଳା ନଦୀକୂଳରେ ଅବସ୍ଥିତ ବଜ୍ର ଗଦାଧର ପୀଠରେ 35ତମ କାଠି ଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାଠି ଖେଳକୁ ଆନୁଷ୍ଠାନିକ ଭାବେ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସନ୍ତୋଷ ଜେନା, ତଳକୁସୁମା ପଞ୍ଚାୟତର ସରପଞ୍ଚ ମମତା ନାୟକ, ସାନଢଙ୍ଗା ପଞ୍ଚାୟତର ସରପଞ୍ଚ ପ୍ରତିନିଧି ନୟନବଲ୍ଲଭ ନାୟକ, ସମିତି ସଭ୍ୟ ନୃସିଂହ ଦାସ, ଗଦାଧର ଉନ୍ନୟନ ପରିଷଦର ସଭ୍ୟ ଚୈତନ୍ୟ ଦାସ ଉଦ୍ଘାଟନ କରିଥିଲେ। ଏହି କାଠି ଖେଳରେ କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରୁ 30ଟି କାଠି ଖେଳ ଟିମ୍ ଅଂଶଗ୍ରହଣ କରିଥିଲେ। ତେବେ ଆଖପାଖ ଅଞ୍ଚଳରୁ ରାଧାକୃଷ୍ଣ ବିମାନ ଶୋଭାଯାତ୍ରାରେ ଆସି ପ୍ରଭୁ ବଜ୍ର ଗଦାଧରଙ୍କ ନିକଟରେ ପହଞ୍ଚିଥିଲେ। ସରକାରଙ୍କ ସମସ୍ତ କୋଭିଡ୍ ଗାଇଡ୍ଲାଇନ୍ ଅନୁସରଣ କରି ଶ୍ରଦ୍ଧାଳୁ ବା ଭକ୍ତମାନଙ୍କ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଥିଲା। ଏହି କାଠି ଖେଳକୁ 3 ପଞ୍ଚାୟତର ସମସ୍ତ ଜନସାଧାରଣ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।